ଓଡ଼ିଶା ଏବେ ଆଧୁନିକରଣ ହେବାକୁ ଯାଉଛି। ନୂଆ ନୂଆ ଟେକ୍ନୋଲୋଜି ଆସିବ ଓ ଆମ ଓଡ଼ିଶାରେ ଏକ ଗ୍ଲୋବାଲ ଆଇଟି ଏବଂ ସେମିକଣ୍ଡକ୍ଟର 5G ହଟସ୍ପଟ୍ ହେବାକୁ ସ୍ଥିର ହୋଇଛି। ରାଜ୍ୟର ପଦାଧିକାରୀ ସହିତ ବିଚାର ଚାଲିଛି। ଏହି ଆଲୋଚନାରେ ବଡ଼ ବଡ଼ କମ୍ପାନୀ ଅଂଶଗ୍ରହଣ କରିଥିଲେ ଓ ସବୁ କ୍ଷେତ୍ରରେ ଆଇଟି, ସେମିକଣ୍ଡକ୍ଟର, ଅଟୋମେସନ୍ ଓ 5G ଏହି ପ୍ରୋଜେକ୍ଟରେ 4,360 କୋଟି ନିବେଶ 7 ବର୍ଷ ଭିତରେ ହେବ, ଯାହାଦ୍ୱାରା 4,000ରୁ 5,000 ବୃତ୍ତି ସୃଷ୍ଟି ହେବ। ଓଡ଼ିଶାବାସୀଙ୍କୁ ଓଡ଼ିଶାରେ ହିଁ କାମ ମିଳିବ ଓ କୃଷି, ମେଡ଼ିକାଲ ଓ ନୂଆ ନୂଆ ଟେକ୍ନୋଲୋଜି ଆସିବ। ଓଡ଼ିଶା ସରକାର ସ୍ଥିର କରିଛନ୍ତି ସ୍କୁଲ, କଲେଜ ଛାତ୍ରୀ ଓ ଛାତ୍ରମାନଙ୍କୁ ସେମିକଣ୍ଡକ୍ଟର, ଆଇଟି, ଅଟୋମେସନ୍ ବିଷୟରେ ତାଲିମ ଦିଆଯିବ।